ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ। ଦେଖନ୍ତୁ, ଆମର ଆଜି ଚୁନା ମାଛ ଭଜା ହେଉଛି। ମୁଁ ଆପଣଙ୍କୁ ଆଜି ଏଇ ରେସିପିଟା ସେୟାର କରିବି। ଆପଣମାନେ ବି ଏ ରେସିପି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ମାଛ ବେସର ଆଉ କଞ୍ଚା ଆମ୍ବ ଦିଆହେଇକି ଏଇଟା ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି ହୁଏ। ସାଙ୍ଗମାନେ, ଏଇଟା ଆମର ସୋରିଷ ମସଲା। ମସଲା ଆମର ଥିଲା ଫ୍ରିଜରେ, ସେଥିପାଇଁ ମୁଁ ଆଉ ଆପଣଙ୍କୁ ଦେଖେଇ ପାରିଲିନି। ୟା ଦେହରେ ସୋରିଷ, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା ବଟା ହେଇଛି। ଆପଣ ବି ବାଟିଦେବେ ଏକୁ ଗ୍ରାଇଣ୍ଡରରେ। ଏକୁ ଆମେ ଅଳ୍ପ ସମୟ କଷିବା, କାହିଁକିନା ବେଶୀ ସମୟ କଷିଲେ ଏଇଟା ପିତା ହେଇଯିବ। ଅଳ୍ପ ସମୟ କଷିବା। ସାଙ୍ଗମାନେ, ଏବେ ଆମ ମସଲାରେ ମୁଁ ପାଣି ଆଡ଼୍ କରିଦେଇଛି। ଫୁଟିବ। ୟା ପରେ ଆମେ ଏବେ ମାଛ ପକେଇଦେଲି। ମସଲା ଫୁଟିଗଲା ପରେ ଭଲ ଭାବରେ ମାଛ ପକେଇ ଦେଇକି ଆମ୍ବ ବି ପକେଇଦେବେ। କଞ୍ଚା ଆମ୍ବ ଗୋଳେଇ ଦେବେ। ଅଳ୍ପ ସମୟ ସିମ୍ରେ ଛାଡ଼ିଦେବେ। 5 ମିନିଟ୍ ପରେ ବନ୍ଦ କରିଦେବେ। ପୁଣି ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି ଚୁନା ମାଛ ମସଲା।